ନମସ୍କାର। ଅମାନିଆ ମନର ଅକୁହା କଥାଟେ ଛୋଟ ଏକ କବିତା ମାଧ୍ୟମରେ। ତୁମକୁ ଦେଖି ସାରିଲା ପରେ, ତୁମକୁ ଦେଖି ସାରିଲା ପରେ ମନେ ପଡ଼ିଗଲା ଦୀର୍ଘ 5 ବର୍ଷ ତଳର କଥା, ଯେଉଁଦିନ ତୁମ ସହ ପ୍ରଥମ ଦେଖା ହେଇଥିଲା ରାଜଧାନୀ ଉପକଣ୍ଠରେ କେଉଁ ଏକ ଇନାଗୁରାଲ ଫଙ୍କସନରେ। ଏତେ ବଡ଼ ଫଙ୍କସନରେ, ଏତେ ବଡ଼ ଫଙ୍କସନର ଭିଡ଼ ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ମୋର କିନ୍ତୁ ନଜର ଥିଲା ତୁମର ଅଳସୀ ଆଖି ଆଉ କେଶ ବିନ୍ୟାସ ଉପରେ। ଅନେକ ସାହସ ସଞ୍ଚାର କରିଛି, ଅନେକ ସାହସ ସଞ୍ଚାର କରିଛି ମନରେ ପାଖକୁ ଯାଇ ପଚାରିବାକୁ ନିଜ ନାଁ, ଗାଁ ଆଉ ଠିକଣା ସମ୍ପର୍କରେ। କିନ୍ତୁ ପାଦଟା ଅଟକି ଯାଇଥିଲା ତୁମ ମୁହଁର ନୀରବତାକୁ ଦେଖି। ପାଦଟା ଅଟକି ଯାଇଥିଲା ତୁମ ମୁହଁର ନୀରବତାକୁ ଦେଖି। ତୁମର ନୀରବତା ଅନେକ ଗୁଡ଼ିଏ ଆଶା ଆଉ ଆଶଙ୍କା ସଞ୍ଚାର କରୁଥିଲା। ହଠାତ୍ ହଠାତ୍ ତୁମେ କେଉଁଠି ଅଦୃଶ୍ୟ ହେଇଗଲ। ହଠାତ୍ ତୁମେ କେଉଁଠି ଅଦୃଶ୍ୟ ହେଇଗଲ ସେହି ଇନାଗୁରାଲ ଫଙ୍କସନରେ। ଆଉ ଆଜି, ଆଜି ପୁଣି ଥରେ ଦୀର୍ଘ 5 ବର୍ଷ ପରେ ତୁମକୁ ଦେଖିଲା ପରେ ଶତ ଚେଷ୍ଟା କରିବି, ତୁମକୁ ଦେଖିଲା ପରେ ଶତ ଚେଷ୍ଟା କରିବି ମୋର ଆଖି ଦୁଇଟିକୁ ନିବୃତ ରଖିପାରୁନି ତୁମକୁ ବାରମ୍ବାର ଦେଖିବାରୁ। ମୋର ଆଖି ଦୁଇଟିକୁ ନିବୃତ ରଖିପାରୁନି ତୁମକୁ ବାରମ୍ବାର ଦେଖିବାରୁ। ହଁ, ଆଜି ତୁମକୁ ଦେଖି ଏ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। କ'ଣ, କ'ଣ ପାଇଁ ଆଜି ବି ସେଦିନ ପରି, ଆଜି ବି ସେଦିନ ପରି ତୁମ ମନରେ ସେହି ନୀରବତା? କାହିଁକି, କ'ଣ ପାଇଁ? ଏ ନୀରବତାର କାରଣ କ'ଣ? କ'ଣ କେଉଁ କେଉଁ ଏକ ରାମଚନ୍ଦ୍ରର, କେଉଁ ଏକ ରାମଚନ୍ଦ୍ରଙ୍କର ବନବାସରୁ ଫେରିବାକୁ ଅପେକ୍ଷା, ନା ଲାବଣ୍ୟ ରୂପୀ ରାବଣ ଦ୍ୱାରା ଉପେକ୍ଷିତା? ଉତ୍ତର ଅପେକ୍ଷାରେ। ଆଶା କରେ ନିଶ୍ଚୟ ଉତ୍ତର ଦେବ। ରହୁଛି, ଧନ୍ୟବାଦ।